ଜାନୁଆରୀ 23, 24, 25 ପାଣିପାଗ ପୂର୍ବାନୁମାନ ତା ସହିତ ଦୁଇଟି ବଡ଼ ପଶ୍ଚିମା ଝଡ଼ ଆସୁଛି। ତାର ପ୍ରଭାବ କ'ଣ ରହିବ ଓଡ଼ିଶା ଉପରେ? ହଁ ଆଜ୍ଞା, ମୁଁ ଆଜି କଳାକଣ ସାମନ୍ତରାୟ, ଆପଣ ଦେଖିଛନ୍ତି ଓଡ଼ିଶା ୱେଦର ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଉତ୍ତର ଭାରତରେ ଆଗାମୀ କିଛି ଦିନ ମଧ୍ୟରେ ଦୁଇଟି ବଡ଼ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହିଛି। ଯଦି ସମ୍ଭାବ୍ୟ ତାରିଖ କଥା କହିବା 26 ଜାନୁଆରୀ 29 ଜାନୁଆରୀ ମଧ୍ୟରେ ଗୋଟିଏ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହିଛି। ସେ ବି ଗୋଟେ ବଡ଼ ପଶ୍ଚିମା ଝଡ଼ ରହିବ। ତାର କେତେ ଶକ୍ତିଶାଳୀ ହେବ ତା ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ତାପରେ ଆଉ ଏକ ପଶ୍ଚିମା ଝଡ଼ ଆସୁଛି ଫେବୃଆରୀ 2 ରୁ 6 ମଧ୍ୟରେ। ତ ଆଗାମୀ ଦିନମାନଙ୍କରେ ଦୁଇଟି ବଡ଼ ପଶ୍ଚିମା ଝଡ଼ ଆସୁଛି। ତାର ପ୍ରଭାବ ଉତ୍ତର ଭାରତରେ ରହିବ, କିନ୍ତୁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି ନାହିଁ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯଦି ବି କିଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଯଦି ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ ତା ଉପରେ ମୁଁ ଅପଡ଼େଟ୍ ଦେବି। ଏବଂ ଆଗାମୀ 3 ଦିନ ଓଡ଼ିଶାର ପାଣିପାଗ ଯଦି ସ୍ଥିତି କହିବା ତାହେଲେ ଉତ୍ତର ଭାରତରୁ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁନାହିଁ। ଯାହା ବି ପ୍ରବେଶ କରୁଛି ଆରବ ସାଗରର କିଛି ବାୟୁ ଏବଂ ନେପାଳର କିଛି ଅଞ୍ଚଳରୁ ଥଣ୍ଡା ବାୟୁ ଉତ୍ତର ଓଡ଼ିଶା ପାଖାପାଖି ଆସି ପହଞ୍ଚୁଛି, ଯାହାଫଳରେ କିଛି ମାତ୍ରାରେ ଥଣ୍ଡା ଦେଖିବାକୁ ମିଳୁଛି ରାତିରେ। ସେମିତି କିଛି ବଡ଼ ଧରଣର ଥଣ୍ଡା ନାହିଁ। ସେଇଭଳି ତାପମାତ୍ରା ରହିବ ଯେ ଏବେ 9 ଡିଗ୍ରୀ 10 ଡିଗ୍ରୀ ଯେଉଁଠି ଦେଖିବାକୁ ମିଳୁଛି, ଆଗାମୀ ଦିନେ ସେଠି 13 ଡିଗ୍ରୀ 14 ଡିଗ୍ରୀ ଦେଖିବାକୁ ମିଳିବ। ଯେଉଁଠି 6 ଡିଗ୍ରୀ 7 ଡିଗ୍ରୀ ଦେଖିବାକୁ ମିଳିବ, ସେଠି ଏବେ 10 ଡିଗ୍ରୀ ମଧ୍ୟ ଯାଇପାରେ ରାତ୍ରି ତାପମାତ୍ରା। ଏଇଭଳି ସ୍ଥିତି ରହିବ ଆଗାମୀ ଦିନମାନଙ୍କରେ। ଆଗାମୀ 3 ଦିନ ସେମିତି ବଡ଼ ଧରଣ ଶୀତ ନାହିଁ। ହୁଏତ କିଛି ସ୍ଥାନରେ କୁହୁଡ଼ି ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ତ ଏଇଭଳି ସ୍ଥିତି ଆଗାମୀ 3 ଦିନ। ଦିନରେ ଖରା ମଧ୍ୟ ବଢ଼ିବ, 35 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ। ଏବଂ ତା ସହିତ ଯଦି କହିବା ରାତିରେ ମଧ୍ୟ ଗୋଟିଏ ସ୍ଥାନରେ ମଧ୍ୟ କୁହୁଡ଼ିରେ ପଡ଼ିବାର ସମ୍ଭାବନା ଅଛି। ଏଇଭଳି ସ୍ଥିତି ଆଗାମୀ ଦିନମାନଙ୍କରେ ରହିବ। ଯଦି କିଛି ପରିବର୍ତ୍ତନ ଆସିବ ନିଶ୍ଚିତ ଭାବରେ ତାପରେ ଅପଡ଼େଟ୍ ଦେବି। ଦେଖତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତି, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।